ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲିଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପେଟ ଚର୍ବି କମାଇବା ପାଇଁ ଜାଣିବା କିଛି ଘରୋଇ ପ୍ରତିକାର ବିଷୟରେ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ନିଜ ଶରୀରକୁ ସୁସ୍ଥ ରଖିବା ନିଜର ଦାୟିତ୍ୱ। ମେଦବହୁଳ ଏବେ ଏକ ବଡ଼ ସମସ୍ୟା ଦେଖାଯାଉଛି। ଅନେକ ବ୍ୟକ୍ତି ଓଜନ କମାଇବା ଲାଗି ଖାଦ୍ୟ ଛାଡ଼ି ଡାଏଟିଂ କରୁଛନ୍ତି। ଏହା କିନ୍ତୁ ପ୍ରକୃତରେ ସମାଧାନ ନୁହେଁ। ଓଜନ କମାଇବା ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା। ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ପ୍ରତିଦିନ କେତେ ଥର କ'ଣ ଖାଉଛନ୍ତି, କେଉଁ ପ୍ରକାରର ଖାଦ୍ୟ ଖାଉଛନ୍ତି, କେଉଁ ପ୍ରକାରର ଶାରୀରିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି, ଲେଖି ରଖନ୍ତୁ। ଏହା କରିବା ଦ୍ୱାରା କିଛି ଦିନ ପରେ ଖାଦ୍ୟ ବ୍ୟାୟାମ ବାବଦରେ ଆପେ ସଚେତନ ହୋଇଯିବେ। ପ୍ରତିଦିନ ସଠିକ ପରିମାଣରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସହିତ କେତେକ ସ୍ୱାସ୍ଥ୍ୟକର କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ ଖାଇଲେ, ବ୍ୟାୟାମ କଲେ ନିଜର ଶରୀର ଓଜନ କମାଇବାର ସଫଳ ହୋଇପାରିବ। ମେଦବହୁଳ ଠାରୁ ଦୂରେଇବେ କିପରି, ଚାଲନ୍ତୁ ଜାଣିବା କିଛି ଘରୋଇ ଉପଚାର ବିଷୟରେ। ମୋଟା ଲୋକମାନେ ଅଧିକ ପରିମାଣରେ ମିଠା ଜାତୀୟ ଖାଦ୍ୟ, ଛଣାଛଣି ଖାଦ୍ୟ ବା ଫାଷ୍ଟଫୁଡ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ଲୁକୋଜ, ଫ୍ରୁକ୍ଟୋଜ ଉପାଦାନ ଶରୀରକୁ ଯାଏ ନାହିଁ। ଅଣ୍ଡାର ଧଳା ଅଂଶ, ମାଛ, କ୍ଷୀର, ଶସ୍ୟ ଜାତୀୟ ଖାଦ୍ୟ, ଗାଜର ଆଦି ଅଧିକ ଖାଆନ୍ତୁ। ଏହାଦ୍ୱାରା ଓଜନ ବଢ଼େ ନାହିଁ। ସକାଳେ ବ୍ୟାୟାମ ଅଭ୍ୟାସ କରନ୍ତୁ, ଓଜନ ନିୟନ୍ତ୍ରଣରେ ରହିବ। ସକାଳେ 1 ଗ୍ଲାସ ଉଷୁମ ଜଳରେ ଫାଳେ ଲେମ୍ବୁ ରସ, 1 ଚାମଚ ମହୁ ମିଶାଇ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଚର୍ବି ହ୍ରାସ ପାଇବ। ଅନିଦ୍ରା ରୁହନ୍ତୁ ନାହିଁ, ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ। ଯେଉଁ ବ୍ୟକ୍ତିମାନେ ଚାହା ପିଉଥିବେ, ସେମାନେ ଚାହା ବଦଳରେ ସବୁଜ ଚାହା ପିଅନ୍ତୁ। ଏହାଦ୍ୱାରା ମଧ୍ୟ ଓଜନ ହ୍ରାସ ପାଇଥାଏ। ଅନେକ ବ୍ୟକ୍ତି ଦହି ଖାଇବାକୁ ଭଲ ପାଆନ୍ତି। ଏବେ ଖରାଦିନ, ଦହି ଖାଇଲେ ପେଟ ସମସ୍ୟା ଦୂର ହେବା ସହ ହଜମ ଭଲ ହୁଏ। ଦହିରେ କାଲସିୟମ, ପ୍ରୋଟିନ ଭରପୁର ଥିବାରୁ ଦହି ଖାଉଥିବା ବ୍ୟକ୍ତିଙ୍କର ଶରୀର ମେଦବହୁଳ ହୋଇନଥାଏ। ତେଣୁ ଦହି ଖାଆନ୍ତୁ। ଦହି ଓଜନ ନିୟନ୍ତ୍ରଣ କରେ, ଅଦରକାରୀ ମେଦ କମେଇଥାଏ। ନିୟମିତ ରାତିରେ ଖାଇବା ପରେ 1 କପ୍ ଉଷୁମ ପାଣିରେ 1 ଚାମଚ ତ୍ରିଫଳା ଗୁଣ୍ଡ ସହିତ 1 ଚାମଚ ମହୁକୁ ଫେଣ୍ଟି କିଛି ଦିନ ପିଇବା ଦ୍ୱାରା ଶରୀରର ମେଦ କମିଥାଏ। ସଜନା ଶାଗ ଖାଆନ୍ତୁ, ଚର୍ବି ସମସ୍ୟା ଠାରୁ ଦୂରେଇ ସୁସ୍ଥ ରୁହନ୍ତୁ। ନିଜର ସୁସ୍ଥ ଶରୀର ପାଇଁ ନିଜେ ଡାକ୍ତର ହୁଅନ୍ତୁ, ଶରୀର ନିରୋଗ ରଖନ୍ତୁ।